ଦେଖିବା ଏଟାକୁ କରିବା, ଗୋଟେ ନୂଆ ଭୁଲଟେ କରିବା, କାଶ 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 କାଟିବା ମାଟ କୁଆଡ଼େ ସ୍ପିଡ଼ ଯାଏ ଏମିତି ନା, ସ୍ପିଡ଼ ବୋଲେ ସ୍ପିଡ଼ ଏମିତି ହେ ଦିଏ ସ୍ପିଡ଼ କରିବାକୁ ଯାଏ, ଆଉ ସ୍ପିଡ଼ ଗାଡ଼ି ସ୍ପିଡ଼ ଗାଡ଼ି ସ୍ପିଡ଼ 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 ଆଉ କିନ୍ତୁ ଆମେ ନିକି ନିନ୍ କ'ଣ ଯାଏ ଚାଷ ମାଡ଼ ମାଡ଼ ଏ ବାପା କେରେ କେରା ଆ ଇନ୍ଦି ନା ହଟାଫଟ ପାରୁଛି ମା ଭାଙ୍ଗିଲେ ଆଉ ଥରେ କ'ଣ ହଁ ଭାଙ୍ଗି ଆଉ ଥରେ କ'ଣ ନଉଛି ସବୁ ଏନର୍ଜି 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 ସ୍ଲୋ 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 ମାଡ ମାଡ କିସ କରିବୁ ପଇସା ଆଉ ଇନ୍ଦି ନା ରିଅଲ ଟାଇମ୍ ସ୍ପିଡ଼ ରିଅଲ ଟାଇମ୍ ସ୍ପିଡ଼ ନୋ ସ୍ପିଡ଼ ରିଅଲ ଟାଇମ୍ ସ୍ପିଡ଼ ଏଇଟା ଏଇଟା ଏତେ ସ୍ପିଡ଼ ଯାଉଛି ସେଇଟା ରିଅଲରେ ଆଉ କେମିତି ଯେ ଫଟାଫଟ ଫଟାଫଟ ଏନର୍ଜି ଆଉ ଦିଦିରେ ଏନର୍ଜି ଦେଇଦେବ ଆ କେମିତି ଫଟାଫଟ କାଟୁଛି ଯେ ଆଉ ଟାଇମ୍ ନାହିଁ ଫଟାଫଟ ଆଉ ମାଡ଼ ଶାନ୍ତିରେ ବୋଇଲୁ କାଟିଲୁ ମାଡ଼ କି ଗଛ କାଟାକଟି ଏ ଏକ ନମ୍ବର ସବୁଦା ଭର୍ତ୍ତି କରିଦେଉଛି ଏଇ ଟୁଙ୍ଗୁଟାରେ ଏଇଟା ଡରେ ମର ପକେଟଟା ଏଇଟା ଡୋରେମୋନ୍ ଡରେ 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 ଡୋରେମୋନ୍ ଏନର୍ଜି ତିନି ହେଇଯାଉ ଏନର୍ଜି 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 ଆଉ ସ୍ପିଡ଼ କେମିତି ସ୍ପିଡ଼ ବଟା ସ୍ପିଡ଼ ଏନର୍ଜି ଏନର୍ଜି ବଟା ଏନର୍ଜି ମାଡ ଏ କ'ଣ ତା ପକଉଛି ଯାଅ ବରଫା ପକଉଛି ପରା ଇନକମ୍ ଯେତେବେଳେ ସେ ଭଲ ନା ପଇସା ଇନକମ୍ ପଇସା ବଢ଼ିଲେ ନା ସିଏ ବଢ଼ିଲେ ନା ପଇସା ମିଳିଲେ ଆମକୁ ଖାଇବାକୁ ଇନକମ୍ଟା ଫଟାଫଟ ବାହାରୁଛି ନହେଲେ ସ୍ପିଡ଼ ଟିକେ ତ ଟିକେ ସ୍ଲୋ ରହିଲେ ଚଳିବ ଇନକମ୍ଟା ଫଟାଫଟ ବାହାରୁଛି ଯେ ନିଆଁ ଲାଗିବ ଯାହା ବାଇ ପରେ ପରେ ଫଟାଫଟ ମାଡ ଟାଙ୍କି ପାଣି ଆଉଥରେ ଆଉ ଥରେ ଆଗରେ ଆଗରେ ପାଣିରେ ପକେଇବାର ଇଏ ଗାଡ଼ିରେ ପକେଇବାର ସାନ ଗାଡ଼ି ପେଲି ପେଲି ମାର ଆଉ ଧୁମ ଗାଡ଼ି ଏବେ ମୋଡ଼ୁଛି ଗୋଟେ ଥରରେ ଆଉ ଏବେର ଗାଡ଼ି ଯେ ଫଟାଫଟ ଗାଡ଼ି ପକାଉଛି ଆଉ କେମିତି ଯେ ରୋଲର କଷ୍ଟ ଚାଲୁଛି କେମିତି ଯେ ମାଡ ରୋଲ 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 କଳ ଅଙ୍ଗାରା ପକଉଛ କଳ କଳ ଅଙ୍ଗାରା ପରା ମାଡ଼ ହଁ ଏମିତି ନା ଲେଟ୍ରେ ସରୁଛି ବେଗି ଚାର୍ଜ ହେଉଛି ଏମିତି ନା ଏମିତି ହଁ କେମିତି ଯେ ଗାଡ଼ି ରାସ୍ତା ଚଲାଉଛି ମାଡ଼ ଏମିତି ନା ମାଡ଼ ଗୋଟେ ଥର ସ୍ପିଡ଼ ଫାଟାଫାଟ ରାସ୍ତା ତିଆରି ହେଉଛି ଏତେ ଗୋଟେ କ'ଣ ଗୋଟେ ଫାଟାଫାଟ କେମିତି ଯେ ଫଟାଫଟ ଫଟାଫଟ ଝିକୁଛି କେମିତି ଦେଖିଲି ନା ଫଟାଫଟ ଏମିତି ନା ଫଟାଫଟ ଝିକିବ ମଜା ଲାଗିବ ଫଟାଫଟ ଝିକିବ ବୋଲେ ଆଉ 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 ଆଉ
ఇదేనా పైన కేసు పైన బా 1.6 ఎం మడ్డ ఎత్తే ఎత్త పైసా సోళ కెత్త బెక్క బెక్క దేని మహీన్ రే 1.5 ఎం సోళ 1.8 ఎం మడ్డ ఓ మై గాడ్ ఓ మై గాడ్నెస్